ସାଙ୍ଗମାନେ, ଆଜି ମନ ହେଲା ଟିକେ ପୁରୀ ଆଳୁ କଷା ଖାଇବା ପାଇଁ। ତ ପୁରୀ ଆଳୁ କଷା ତ ପୁରୀ ତ ସବୁଦିନ ଖାଇ ହୁଏ ନା, ଦିନେ ଦିନେ ଖାଇବା, କାହିଁକିନା ଅଏଲ୍ ଫୁଡ଼ଟା ସବୁଦିନ ଖାଇ ହେବ ନା। ଆଉ ପୁରୀ ଚକଡ଼ିବା ପାଇଁ ମୁଁ ଅଟା ଚକଡ଼ିବା ପାଇଁ ପଳେଇ ଆସିଲି। ସେଥିରେ ମୁଁ ଅଟା ନେଲି। ମୁଁ ସବୁବେଳେ ପୁରୀ କଲାବେଳେ ନା 2 ଚାମଚ ବେସନ ତା ଦେହରେ ପକାଇ ଦିଏ, ଯେଉଁଟାକି ବହୁତ ବଢ଼ିଆ ସ୍ମେଲ୍ ଆସେ। ଆଉ କସ୍ତୁରୀ ମେଥି, କଳା ଜିରା, ଲୁଣ ଆଉ ହାଲକା ତେଲ ଦେଇକି ଫାଷ୍ଟ ଶୁଖିଲା ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ହାତରେ ଏମିତି ଧରିବେ, ମୁଠା କରିବେ। ମୁଠା ହେଇଯାଉଛି ଅଟାଟା। ତାପରେ ପାଣି ଦେଇକି ଅଳ୍ପ ଅଳ୍ପ କରି ଚକୁଡ଼ିବେ। ଆଉ ମୁଁ ଏଠି ପୁରୀ ଏଟା ଚକୁଡ଼ିକି ରଖିଦେଲି, ଦେଖନ୍ତୁ। ତାପରେ ଟିକେ ତେଲ ପକାଇ ଦେଇକି ଏମିତି ରଖିଦେବା। ତାପରେ ମୁଁ ଯାଉଛି ଆଳୁକୁ ସିଝେଇଥିଲି, ଆଳୁକୁ ସିଝେଇକି ଛଡ଼େଇ ଦେବି ଯାଉଛି। ସିଝେଇଥିଲି, ଏବେ ଆଳୁ ଚୋପା ଛଡ଼େଇଦେବା। ଚୋପା ଛଡ଼େଇଦେବା, ଆଳୁ କଷା କରିଦେବା। ମୋତେ ଆଳୁ କଷାରେ ନା କୌଣସି ଗୋଟା ଗରମ ମସଲା ପକାଇଲେ ଭଲ ଲାଗେ ନା, ସାଧା ସାଧା ବହୁତ ହି ଭଲ ଲାଗେ। ଯେମିତି ଜିରା ଆଉ କଞ୍ଚା ଲଙ୍କା, ପିଆଜ ଦେଇକି ଫାଷ୍ଟ ମୁଁ ତେଲରେ ଭାଜିଦେଲି। ଆଉ ତାପରେ ସେଥିରେ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଟିକେ ଛେଚା ରଖିଥିଲି, ସେଇଟାକୁ ପକାଇଦେଲି। ସେଇଟାକୁ ପକାଇ ଭଲ ଭାବେ କଷିଦେବା। ଆଉ ଯେଉଁ ଆମର ଗୁଣ୍ଡ ଗରମ ମସଲା ଯାହା ଅଛି ସବୁ ପକାଇବା ପାଇଁ, ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ବାସ୍ ଏତିକି ହିଁ ପକାଇଲି। ପକାଇକି ଟମାଟୋକୁ ଦେଇକି ଭଲ ଭାବେ କଷି ନେଲି। ଆଉ ଆଳୁକୁ ଦେଇକି ବି ଟିକେ ଏବେ କଷିଦେବା। କଷି ଦେଇକି ଆଳୁ କଷା ଆମର ରେଡ଼ି ହେଇଯିବ। ତାପରେ ମୁଁ ପୁରୀ ଛାଣିଦେବି। ଆପଣମାନେ ଦେଖିଥିବେ, ବହୁତ ସାରା ମସଲା ପକାଇଲେ ନା ଆମର ସବଜି ଯେଉଁଟାରେ ବି ଆମେ ବନାଉଛନ୍ତି, ତା'ର ରିଏଲ୍ ଯେଉଁ ଟେଷ୍ଟଟା ଥାଏ, ସେଇଟା ପଳେଇଯାଏ। କେବଳ ସେ ପାଉଡ଼ରର ସ୍ମେଲ୍ ଆସେ। ତ ଯେତେ ପାରନ୍ତୁ ପାଉଡ଼ର ମସଲା ଗୁଣ୍ଡକୁ ଆକୁ ଆଭଏଡ଼ କରନ୍ତୁ। ଦୋକାନରୁ ଯେଉଁ କିଣିକି ବେଶୀ ବେଶୀ ୟୁଜ୍, ସେମିତି ଗୋଟେ ଗୋଟେ ଦିନରେ କଲେ ଚଳିବ, କିନ୍ତୁ ଯଦି ଆପଣ ସବୁଦିନ ୟୁଜ୍ କରୁଛନ୍ତି, ସେଇଟା ଭଲ ନୁହଁ। ଆଜିକାଲି ତ ଦେଖୁଛନ୍ତି, ଯେତେ ବଡ଼ ବଡ଼ ବ୍ରାଣ୍ଡ କମ୍ପାନୀ ହେଲାଣି, ସବୁଥିରେ ସେମାନେ ଫ୍ରଡ଼ ହିଁ କରୁଛନ୍ତି। ଅଲଗା ଅଲଗା କିଛି କିଛି ଗୁଣ୍ଡ ମିଶାଇ ଦେଉଛନ୍ତି, କାଠ ଗୁଣ୍ଡ, ସେ କାଚ ଗୁଣ୍ଡ, କିଛି କିଛି ମିଶାଇ ଦେଉଛନ୍ତି। ତ ସେଥିପାଇଁ ଚେଷ୍ଟା କରନ୍ତୁ କି ଘରେ ହିଁ ଧଣିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ଏସବୁ ବନାନ୍ତୁ ଓ ବାହାର ମସଲାକୁ ଆଭଏଡ଼ କରନ୍ତୁ। କାହିଁକିନା ଆମେ କିଣୁଛନ୍ତି ବୋଲି କମ୍ପାନୀ ବେଶୀ ବନାଉଛି। ତ ଆମେ ଯଦି କିଣିବା ବନ୍ଦ କରିଦେବା, ସେ ପ୍ରଡ଼କ୍ଟ ଧୀରେ ଧୀରେ ଆସିବା ବି ବନ୍ଦ ହେଇଯିବ, ବହୁତ କମ୍ ଆସିବ। ଆମକୁ ଇଜି ହେଇଯାଉଛି, ପ୍ୟାକିଂ ଚିଜ୍ ନେଇ ଆସୁଛନ୍ତି, ଆମେ ପକାଇ ଦେଉଛନ୍ତି। କିନ୍ତୁ ଆଗରୁ ଦେଖନ୍ତୁ, ଆମ ମା' ମାଉସୀମାନେ ସବୁ, ଦାଦୀମାନେ କେମିତି କରୁଥିଲେ, ଘରେ ବର୍ଷକ ଯାଏଙ୍କ ଗୁଣ୍ଡ ସବୁ ତିଆରି କରିକି ରଖୁଥିଲେ। ଆଉ ସବୁବେଳେ ଚେଷ୍ଟା କରନ୍ତୁ, ନିଜ ପିଲାମାନଙ୍କୁ ଘରୋଇ ଖାଦ୍ୟ ହିଁ ବନେଇକି ଦିଅନ୍ତୁ। ବାହାର ନୁଡ଼ଲ୍ସ, ମୋମୋଜ୍ ଏସବୁ ବିଲକୁଲ ଦିଅନ୍ତୁନି, କାହିଁକିନା ଆମ ପିଲାମାନଙ୍କୁ ଭବିଷ୍ୟତରେ ଯାଇକି ହଇରାଣ ହେବାକୁ ପଡ଼ିବ।